ଆଜି ବିଶ୍ୱ ହସ୍ତୀ ଦିବସ। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଇଥାଏ। 2012ରୁ ପ୍ରତିବର୍ଷ ଅଗଷ୍ଟ 12 ତାରିଖକୁ ବିଶ୍ୱ ହସ୍ତୀ ଦିବସ ଭାବେ ପାଳନ କରାଯାଉଛି। ତେବେ ଓଡ଼ିଶାରେ ହାତୀଙ୍କ ସ୍ଥିତି କ'ଣ, କେତେ ସୁରକ୍ଷିତ ଅଛନ୍ତି ହାତୀ, ତାହା ବଡ଼ ପ୍ରଶ୍ନ। ଜଙ୍ଗଲ କ୍ଷୟ ହେତୁ ଜନବସତି ମୁହାଁ ହେଉଛନ୍ତି ହାତୀ, କେତେବେଳେ ଶିକାରୀଙ୍କ ଗୁଳି ତ ଆଉ କେତେବେଳେ ବିଦ୍ୟୁତ୍ ତାର ଲାଗି ଚାଲିଯାଉଛି ହାତୀଙ୍କ ଜୀବନ, ଆଉ କେତେବେଳେ ଟ୍ରେନ୍ ଲାଇନ୍ରେ କଟି ଚାଲିଯାଉଛି ଏ ନିରୀହ ପ୍ରାଣୀଙ୍କ ଜୀବନ। ତେବେ ଖାଦ୍ୟ ଅନ୍ୱେଷଣରେ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି ହାତୀ, ଫଳରେ ଚାଷୀମାନେ ହାତୀ ଭୟରେ ଏକର ଏକର ଚାଷ ଜମି ପଡ଼ିଆ ପକାଉଛନ୍ତି। ଗତ 12 ବର୍ଷରେ ରାଜ୍ୟରେ ସମୁଦାୟ 954 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 204 ହାତୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। 2019-2022 ମଧ୍ୟରେ ରାଜ୍ୟରେ ମୋଟ 245 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ 36 ହାତୀ, କେଉଁଝରରେ 21, ଅନୁଗୁଳରେ ଓ ସାତକୋଶିଆରେ 12, ଆଠଗଡ଼, ଦେବଗଡ଼, ଶିମିଳିପାଳ ଦକ୍ଷିଣରେ 11, କଳାହାଣ୍ଡି ଦକ୍ଷିଣରେ 10, ଖୋର୍ଦ୍ଧାରେ 10 ହାତୀଙ୍କର ମୃତ୍ୟୁ ହୋଇଛି।